ପିଲାମାନେ ଆର କ୍ଲାସରେ ଆମେ ଶିଖିଥିଲେ ଟମାଟୋ ଆଉ କଖାରୁ, ଆଜି ଆମେ ଶିଖିବା ଗୋଟିଏ ଦା ଆଉ କଟୁରୀ। ଦା ଦେଖିବା କେମିତି, କଟୁରୀ ଦେଖିବା କେମିତି, ତା କେମିତି ଉପାୟରେ ଅଙ୍କାଯିବ ଏଇଟା ମୁଁ ଦେଖେଇ ଦେଉଛି। ଦେଖ ଗୋଟିଏ ଏମିତି ଅଙ୍କାଇବ, ଏମିତି ନବା ଅର୍ଦ୍ଧବୃତ୍ତ ଭଳିଆ ଗାରଟିଏ ନବା। ନେଲା ପରେ ଏଇ ସିଧାରେ ଏମିତି ଗାରଟିଏ ଦବା, ଏଇଠୁ ଆଉ ଗୋଟିଏ ଗାର ନବା, ପୁରା ହାଲୁକା ଗାର ନବା। ଏମିତି ନେଲେ ନେଇ ସାରିଲା ପରେ ଏଇଠି ଆମେ ପକେଇଲେ, ତାପରେ ଏଇ ଗାରଟାକୁ ଟିକେ ମୋଟା ଗାରଟିଏ ନବା, ଏଇଟା ମଝିରେ ରଖିଦବା, ତାର ବେଣ୍ଟ ଏଇଠି ରହିବ। ଦାର ଧାର ଗୁଡିକ କର୍କ ଧାର ଭଳିଆ ଥାଏ, ଆଉ ଗୋଟିଏ ଆଡକୁ ଥିବ ସେ ଧାର ଗୁଡିକ। ଏଇ ଧାରଟା କେମିତି କରିବା, ଏଇ ଧାରଟାକୁ ଏମିତି ନେଇଛେ, ଏମିତି ତଳକୁ ତଳକୁ ଦବା, ବେଣ୍ଟ ଆଡକୁ ଦବା, ତା ଗାର ଭଳିଆ ଜିଗଜାଗ ଲାଇନ ଆକୁ କୁହନ୍ତି, ଏମିତି ଦବା, ସେଇ ଗାରକୁ ଏଠିକି ଆଣିବା। ଥରକେ ନହେଲେ ଅନ୍ୟ ଜାଗାରେ ଅଭ୍ୟାସ କରିକି ତାପରେ ଯୋଉଟା ଆଙ୍କୁଛେ ସେଥିରେ ଆଙ୍କିବା, ଏମିତି ଛୋଟ ଛୋଟ ଦବା, ଛୋଟ ବଡ ହବନି, ସମାନ ସମାନ ମୁକାବିଲା ରହିବା ଦରକାର। ଡାର ଧାର ଗୁଡିକ ବେଟ ଆଡକୁ ଥାଏ ମନ ହେଲା, ଏତିକି ହେଇଗଲା। ଏଇଟା ହାଲୁକା ଗାର କଲେ ଆମକୁ ଏଇଟାକୁ ଲିଭାଇବାକୁ ଆଉ ପଡ଼ିବନି, ସେଥିପାଇଁ ପୁରା ହାଲୁକା ଗାରଟି କରିଥିଲେ କଲେ ଆମକୁ ସହଜ ହବ। ବର୍ତ୍ତମାନ ଏଇଟା ବେଣ୍ଟ, ଏଇଟା ବର୍ତ୍ତମାନ ବେଣ୍ଟ ହେଇଯାଇଛି, ମଝିରେ ତାର ଯୋଉ ଲୁହାଟା ଥାଏ ଏଠି ରହିଲା, ତାକୁ ଆମେ ବନ୍ଦ କରିଦେଲେ କଳା କରିଦେବା। ବର୍ତ୍ତମାନ ଦା ହେଇଗଲା, ଦା ବର୍ତ୍ତମାନ ଜାଣିଲେ ଏ ଦାର ଉପାୟଟା ମଧ୍ୟ ଏଠି ଦେଇଦେଉଛି। ଏମିତି ଏଇଟା ହାଲୁକା ଗେଲ, ତାପରେ ବେଣ୍ଟ, ଏଇ ଉପାୟରେ ତିଆରି ହେବ। ବର୍ତ୍ତମାନ ଶିଖିଲା କଟୁରୀ ବା କାତି ହେବ, କୁହନ୍ତି କଟୁରୀଟା କେମିତି ହବ, କଟୁରୀ ସେଇ ଦା ଭଳିଆ ହବ କିନ୍ତୁ ବେଶୀ ଗୋଲ ହବ, ଏଇ ଗୋଲଟା ଏମିତି ରହିଲା, ଏଇ ଜାଗାଟା ସରୁ ଅଛି, ଏଇଟା ଆମେ ଚଣ୍ଡା କରିବା। ଏମିତି ହେଇଗଲା, ହେଲା ପରେ ଏଇ ଗୋଟେ ଲୁହାର ନଳିଟେ ଦିଆ ହେଇଥାଏ ବେଣ୍ଟଟା ନ ଫାଟିବା ପାଇଁ, କିନ୍ତୁ ତାର ସେଟା ନଥାଏ, ତାପରେ ବେଣ୍ଟ ତିଆରି କରିବା, ବେଣ୍ଟଟା ଟିକେ ମୋଟା କରି ଏଠି ତିଆରି ହେବା। ଏଇଟା ହେଲା କଟୁରୀ, କଟୁରୀ ଉପାୟ ମଧ୍ୟ ମାଛ ଦେଇଦେଉଛି। ଏଇଟା ତାର ଏ ଉପାୟରେ କେହିହେବ, ଏଇଟା ହେଲା ଦା, ଏଇଟା ହେଲା କଟୁରୀ। ତେଣୁ ଏଇ ଉପାୟରେ ତୁମେ ଦା କଟୁରୀ ଶିଖିପାରିବ, ଅନ୍ୟାନ୍ୟ ଘରର ଉପକରଣ ମଧ୍ୟ ଏ ଉପାୟରେ ତୁମେ ଜାଣିପାରିବ। ତା ପରବର୍ତ୍ତୀ କ୍ଲାସରେ ଆମେ ଆଉ କିଛି ନୂଆ ଡ୍ରଇଂ କରିବା।